नमस्कार दर्शक बंधु मु ज्योतिर्विद सुधीर स्वागत जनाउछि मोर आज स्वतंत्र उपस्थापना को। प्रिय दर्शक बंधु प्रिय मेष राशि व्यक्ति विशेष राशि अनुसार आसंतु आम लगे मथार एपरी तिलक जहाद्वारा आम भाग्यशाली हो पारा आमर बंद भाग्यर ताला खोली आमर समस्त इच्छा पूर्ण हम आमर व्यक्तित्वर आकर्षण समस्त को आकर्षित कर एवं नवग्रह शांति हेबा सहित ईश्वरंकर असीम कृपा आम उपर रहिबो। तबे जदि वैज्ञानिक पृष्ठभूमि आम विचार को नवा कहीं आम तिलक धारण करू ये तिलक धारण करिवार कौन रही उपकारिता तबे देखंतु प्रिय दर्शक बंधु आमर ये भ्रूलतार मध्य भाग जहाँ हूँ आज्ञा चक्र जो थे आम तिलक धारण करने द्वारा आमर कंठ चक्र आम तिलक धारण करने द्वारा कहीं कहीं नाभि प्रदेश में तिलक धारण करती द्वारा आमर नाभि चक्र शुद्ध होता है पवित्र होता है लक्ष्मी नारायण को अशेष कृपा आम उपर रही है। कई कई कंठ चक्र तिलक धारण करती कई कई भ्रूलतार मध्य भाग आज्ञा चक्र तिलक धारण कर तेबे ये चक्र गुड़ी को आमर नाभि चक्र हला कंठ चक्र हला आमर आज्ञा चक्र हला एगुड़ी को एक्टिवेट करिवा पाई आमर साधारणत तो आम तिलक धारण करिथाउ। तेबे मुंड जदि आपणकर मुंड बिंधा रोग रहिछि अधकपाळी अर्धभेदक रोग जदि आपणकर रहिछि चक्षु रोग जदि आपणकर रहिछि नासा गोला कर्णरे जदि आपणकर कोनोसी प्रकार रोग रहिछि ताहाले आमे तिलक धारण करिवा द्वारा आमर नासा गोला कर्ण आदि रोग अनेक परिमाण रे एहा द्वारा आमर उपशम होइ जैथाय एवं आम भितरे जो नकारात्मक भावना चालू थाए आमर भावना सात्विक भावना आम भितरे सृष्टि हेबा सहित आमर स्मरण शक्ति मध्य वृद्धि पाइथाय। तेणु छोट पिला ठारु आरंभ करि वृद्ध वयस्क लोक पर्यंत समस्ते आम भाग्यशाली हवापाई यही राशि अनुसार यही तिलक आम धारण करिपरिबा एवं यार भरपूर फायदा आम उठे पारिबा। प्राचीन कालर भारतीय ज्योतिष शास्त्रर ये दुर्लभ अत्यंत दुर्लभ विरल तथा उपादेय तथ्य जहाँ जी आपण प्रस्तुत करिछि मेष राशि व्यक्तिविशेष आसंतु लगेबा चमत्कारी तिलक एवं आमर भाग्य को आम चमक तेरे दर्शक बंधु आम जो तिलक लगे उत्तर दिग को उत्तराभिमुख हो आम सर्वदा तिलक लगे दरकार एवं आम जो पूजा करूचे ये पूजा करने समय आमर अनामिका अंगुष्ठी अनामिका आंगुली रे आम तिलक आनी आमर भ्रूलतार मध्य भाग आम तिलक लगे दरकार आमर ये अनामिका आंगुठी यह सूर्य ग्रह को प्रतिनिधित्व करिथाय आंगुली तेणु आम जो तिलक मथार लगाऊ जहाद्वारा आमर तेज प्रताप आमर पराक्रम वृद्धि होवा सहित आमर व्यक्तित्व आकर्षण अन्य मानक प्रभावित करिथाय। आम साधारणत देखू मंदिर मानक जो मैंने पुरोहित मान रही पंडित मान रही से मैंने वृद्धांगुष्ठी आनी तिलक आमर मथारे लगे दिंती ओम चंदनस्य महापुण्यं पवित्र पापनाशनम आपद हरति नित्यं लक्ष्मी बसति सर्वदा यही मंत्र कही मथारे लगे दबार आम देखी था ये वृद्धांगुष्ठी पर्वटी ये हूँ शुक्र ग्रह पर्व जहाँ द्वारा आम जो पुरोहित किंबा आमर जे पंडित ब्राह्मण अच्छा जी आमर मथारे तिलक लगे दौंती यहाद्वारा आमर शुक्र ग्रह अनुकूल परिस्थिति आम उपर अनुकूल प्रभाव आम उपर पड़ता है जहाँफल कि धन धान्य सुख समृद्धि आम को वैभव ऐश्वर्य प्राप्ति होता है। तेरे छाड़ू आम से प्रसंग उपरकू अधिक आलोचना करिबा नहीं मुख्य प्रसंग उपरक आसवा आपण मान मनरे आग्रह बढ़ीगला जानवापी जे राशि अनुसार कौन से ही
ରହିଛି ତିଳକ, ଯେଉଁ ତିଳକକୁ ଧାରଣ କରିବା ଦ୍ୱାରା ଆମର ଭାଗ୍ୟରେ ଚମତ୍କାର ପରିବର୍ତ୍ତନ ଆସିବ ଏବଂ ଆମର ଆମେ ଭାଗ୍ୟଶାଳୀ ହୋଇପାରିବା ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ଯଶସ୍ୱୀ ହୋଇପାରିବା ଏବଂ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୋଇପାରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କ'ଣ ମେଷରାଶି ବ୍ୟକ୍ତିର ସେହି ଦୁର୍ଲଭ ବିରଳ ତିଳକ ଲଗାଇବାର କ'ଣ ରହିଛି ସେହି ଉପାୟ, ଆସନ୍ତୁ ଆଲୋଚନା କରିବା। ତେବେ ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦାୟୀ ହୋଇପାରୁଥାଏ, ତାହେଲେ ଆପଣଙ୍କୁ ଯଦି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଜ୍ୟୋତିଷ ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ସେୟାର ମଧ୍ୟ କରିବେ। ତେବେ ମେଷରାଶିର ବ୍ୟକ୍ତିବିଶେଷ, ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ ଏବଂ ହନୁମାନ ମନ୍ଦିରକୁ ଯାଇ ଆପଣ ଦେଖିବେ ଯେ ଯେଉଁ ହନୁମାନ ପର୍ବତକୁ ଗନ୍ଧମାଧବ ପର୍ବତକୁ ଧରି ହାତରେ ଧରିଛନ୍ତି, ସେଇ ହନୁମାନଙ୍କର ସେ ଯେ ଗନ୍ଧମାର୍ଦ୍ଧନ ପର୍ବତରୁ ଆପଣ କିଛି ସିନ୍ଦୁର ନେଇ ଆସିବେ। ସେ ହନୁମାନ ସିନ୍ଦୁରକୁ ଆପଣ ଆଣି ଏହାକୁ ଏଥିରେ ସାମାନ୍ୟ ଟିକେ କୁଙ୍କୁମ ଆପଣ ମିଶାଇ ଶୁଦ୍ଧ ଗଙ୍ଗା ଜଳରେ ଏହାକୁ ଆପଣ ଗୋଳେଇ ଦେବେ ଏବଂ ହାଲକା ଆପଣଙ୍କର ଏଇ ଯେ ଲିକ୍ୱିଡ଼ଟି ଆପଣ ତିଆରି କରିବେ ଏହାକୁ ଆପଣ ମଥାରେ ଲଗାଇବେ ଏବଂ ଏଇ ମଥାରେ ଆପଣ ଲଗାଇବା ପୂର୍ବରୁ ହନୁମାନଙ୍କୁ ସ୍ମରଣ କରିବେ ଏବଂ ନିଜର ଉତ୍ତରାଭିମୁଖ ହୋଇ ଆପଣ ଭୃଲତାର ମଧ୍ୟଭାଗରେ ଲଗାଇବେ ଏବଂ ଆପଣ ହନୁମାନଙ୍କୁ ସ୍ମରଣ କରିବେ। ମନୋଜବମ୍ ମାରୁତତୁଲ୍ୟ ବେଗମ୍ ଜିତେନ୍ଦ୍ରିୟମ୍ ବୁଦ୍ଧିମତା ବରିଷ୍ଠମ୍ ବାତାତ୍ମଜମ୍ ବାନର ଯୁଥୁ ମୁଖ୍ୟମ୍ ଶ୍ରୀରାମ ଦୂତମ୍ ଶରଣମ୍ ପ୍ରପଦ୍ୟେ। ଏଇଭଳି ଆପଣ ହନୁମାନଙ୍କୁ ସ୍ମରଣ କରି ସିନ୍ଦୁର ମଥାରେ ଲଗାଇବେ। ଆଉ ହଁ, ଏଇ ଯେ ସିନ୍ଦୁର ଲଗାଇବେ, ଆପଣ ପ୍ରତ୍ୟେକ ଦିନ ଆପଣ ପୂଜା କରିବା ପୂର୍ବରୁ ଏ ହନୁମାନଙ୍କର ଏଇ ସିନ୍ଦୁରକୁ ଆପଣ ମଥାରେ ଲଗାଇବେ ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ମଥାରେ ସିନ୍ଦୁର ଲଗାଇବେ ନାହିଁ, ସାଧାରଣତଃ ଛୋଟ ଛୋଟ ପାଠ ପଢ଼ୁଆ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଉଛନ୍ତି ସେମାନଙ୍କୁ ମଥାରେ ସିନ୍ଦୁର ଲଗାଇ ଯିବା ପାଇଁ ମନା ଅଛି, ବା ଆପଣ କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି ବା ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସିନ୍ଦୁର ଲଗାଇବା ପାଇଁ ଆପଣ ପସନ୍ଦ କରୁନାହାନ୍ତି, ସେଥିପାଇଁ ଆପଣ ଅଦୃଶ୍ୟ ସିନ୍ଦୁରର ମଧ୍ୟ ବ୍ୟବହାର କରିପାରିବେ, ଅଦୃଶ୍ୟ ତିଳକର ବ୍ୟବହାର କରିପାରିବେ। ଏ ଅଦୃଶ୍ୟ ତିଳକ କ'ଣ, ଆପଣ ଗଙ୍ଗା ଜଳରେ ସାମାନ୍ୟ ଟିକେ ହନୁମାନ ସିନ୍ଦୁର ମିଶାଇଦେବେ ଏବଂ ଏଇ ଗଙ୍ଗା ଜଳକୁ ଆପଣ ମଥାରେ ଟିକେ ଲଗାଇବେ, ଯାହାଫଳରେ କି ଆପଣଙ୍କ ମଥାରେ ଆଉ ସିନ୍ଦୁର ଦେଖାଯିବ ନାହିଁ। ଅଦୃଶ୍ୟ ତିଳକ ତାକୁ କହନ୍ତି, ଏଇ ଅଦୃଶ୍ୟ ତିଳକକୁ ଆପଣ ମଧ୍ୟ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପଞ୍ଚାମୃତରେ ଏଇ ହନୁମାନ ସିନ୍ଦୁରକୁ ଗୋଳେଇକିରି କିମ୍ବା ଗଙ୍ଗା ଜଳରେ ଗୋଳେଇକିରି ତାକୁ ଆପଣ ଅନାମିକା ଆଙ୍ଗୁଠିରେ ନେଇ ଭୃଲତାର ମଧ୍ୟଭାଗରେ ବ୍ୟବହାର କରନ୍ତି, ତାହେଲେ ମଧ୍ୟ ଆପଣ ଚମତ୍କାର ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ତେବେ ସର୍ତ୍ତ ଏଠି ଯେ ଆମେ ଦିନେ ଦୁଇ ଦିନ ଏହାକୁ ବ୍ୟବହାର କଲେ ଯେ କିଛି ଗୋଟେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିଯିବ ତା ନୁହଁ, ବରଂ ଏହାକୁ ଯଦି ଆମେ କ୍ରମାଗତ ଭାବରେ 3 ମାସ ଅନ୍ତତଃ ପକ୍ଷେ 90 ଦିନ ଆମେ ବ୍ୟବହାର କରିବା, ଆପଣ 90 ଦିନ ପରେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ଏଇ ଚମତ୍କାରୀ ତିଳକ ଧାରଣ କରିବା ଦ୍ୱାରା ଆମର ପ୍ରଭୁଙ୍କର ଯେ ରହିଛି କୃପା, ତାଙ୍କର ଆଶୀର୍ବାଦ, ଏହାକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ବିଭିନ୍ନ ଦିଗରୁ ଯେଉଁ ଗ୍ରହ ବାଧା, ଯେଉଁ ପ୍ରକାରର ସମସ୍ୟା ସବୁ ରହିଛି, ଏସବୁ ସମସ୍ୟା କେତେ ଦୂର ଦୂର ହୋଇପାରୁଛି ଏବଂ ଆପଣ କେତେ ଦୂର ନିଜକୁ ସକାରାତ୍ମକ ଅନୁଭବ କରିପାରୁଛନ୍ତି, ନିଶ୍ଚିତ ଏହାର ଉପକାରିତାକୁ ଆପଣ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ସକାରାତ୍ମକ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।